ହାଉସ୍ରେ ମୁଲତବୀ ପ୍ରସ୍ତାବ ଆସିଲା ଦରଦାମ ଉପରେ, ଆମର ଘଣ୍ଟାଏ ଧରିକି ସେ ବିଷୟରେ ଡିସ୍କସନ୍ ହେଲା, ସେଟା ଅଗ୍ରାହ୍ୟ କରିଦିଆଗଲା। କାହିଁକି ଅଗ୍ରାହ୍ୟ କରିଦିଆଗଲା ନା, ଏଥିରେ ସତ୍ୟତା ପ୍ରକୃତରେ କିଛି ନାହିଁ। କେବଳ ଆଳୁଟା ପାଇଁ ପ୍ରୋବ୍ଲେମ ହୋଇଥିଲା, କାହିଁକି ନା ୱେଷ୍ଟବେଙ୍ଗଲ ସରକାର ଆଉ ତାଙ୍କର ଏଠି ଗୋଟେ ଆନ୍ଦୋଳନ ଚାଲିଥିଲା, ସେଥିପାଇଁ ଦୁଇ ଚାରି ଦିନ ତାଙ୍କର ବନ୍ଦ ଥିଲା ସପ୍ଲାଇ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ କଲେ, ତାଙ୍କର ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତାହା ସ୍ୱାଭାବିକ ହୋଇଯାଇଛି। ବର୍ତ୍ତମାନ ଆଳୁ ଆସିକିରି ପହଞ୍ଚିଯାଇଛି ସଫିସିଏଣ୍ଟ ପରିମାଣରେ, ଏବଂ 30 ଭିତରେ ମଧ୍ୟ ଅବିକା ରେଟ୍ ଅଛି, କେଉଁଠି 27 କେଉଁଠି 28 ଏଇ ଟାଇପ୍ର ରେଟ୍ ଅଛି। ତେଣୁ ଏଭଳି ଗୋଟେ ପ୍ରସ୍ତାବ ଆଣିବା, ସିଏ ତାଙ୍କ ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ। କାହିଁକି ନା, ବିଗତ ଦିନମାନଙ୍କରେ ସେ ହିଁ 24 ବର୍ଷ କାଳ ସରକାରରେ ଥିଲେ, 24 ବର୍ଷ ଭିତରେ ସେ କିଛି କରିନାହାନ୍ତି। ନା କୃଷିକୁ ପାଣି ଦେଇଛନ୍ତି, ନା ଭଲ ବିହନ ଯୋଗାଇଛନ୍ତି, ନା କୋଲ୍ଡଷ୍ଟୋର କରିଛନ୍ତି, କିଛି ଇନଫ୍ରାଷ୍ଟ୍ରକ୍ଚର କାମ କରିନାହାନ୍ତି। 24 ବର୍ଷ କାଳ ଖାଲି ଲୁଟିଛନ୍ତି ବିଭିନ୍ନ ସ୍କିମ୍ ନାଁରେ। ଆମେ ସେ କଥା ସ୍ପଷ୍ଟ ଭାବରେ ଆଜି କହିଲୁ, କରିବୁ ତ ଆମେ କରିବୁ, ମୋହନ ସରକାର କରିବେ, କୋଲ୍ଡଷ୍ଟୋର କରିବେ, କୃଷିକୁ ପାଣି, କୃଷି କ୍ଷେତ୍ରକୁ ପାଣି ଯୋଗାଇବେ, ଭଲ ବିହନ ଯୋଗାଇବେ, ପ୍ରତି ବ୍ଲକରେ ଆମେ କୋଲ୍ଡଷ୍ଟୋର କରିବୁ, ଏ ସମସ୍ୟାର ସବୁଦିନ ପାଇଁ ସମାଧାନ କରିଦେବୁ। ଓଡ଼ିଶା ଆଉ ଆଳୁ ଉପରେ ବା କୌଣସି ଜିନିଷ ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର ହେବ ନାହିଁ, ଆମର ପ୍ରଡକ୍ସନ ବରଂ ଅନ୍ୟ ରାଜ୍ୟକୁ ଯିବ। ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ଗାଡ଼ି ଆସୁଛି, ସଫିସିଏଣ୍ଟ ଆଳୁ ବର୍ତ୍ତମାନ ଅଛି, ସେଥିପାଇଁ ତ ରେଟ୍ କମିଯାଇଛି। ନାଇଁ ନାଇଁ, ରେଟ୍ ଯେତେବେଳେ ଦେଖିବେ ଆପଣ, ଗତ ବର୍ଷରେ ଏଇ ଟାଇମ୍ରେ ଏଇ ରେଟ୍ ଥିଲା, ୟାଠୁ ଅଧିକା ରେଟ୍ ବରଂ ଥିଲା। ଏଇ ବର୍ଷରେ ଟିକେ ପରିବାପତ୍ର ରେଟ୍ ହୁଏ, କାହିଁକି ନା ଲୋକମାନେ ଆମିଷ ଖାଆନ୍ତି ନାହିଁ ଟିକେ ଶ୍ରାବଣ ମାସ କାରଣରୁ, ସେଥିପାଇଁ ପରିବା ଆଡ଼େ ମାଡ଼ ହୁଏ, ଟିକେ ସ୍ଲାଇଟ୍ ରେଟ୍ ବଢ଼ିଛି। ନା ଆମର ପାଖ ରାଜ୍ୟ ୱେଷ୍ଟବେଙ୍ଗଲ ଆଳୁ ସଫିସିଏଣ୍ଟ ଆମକୁ ଦେବ, ଆଉ ତାଙ୍କର ବି ଆବଶ୍ୟକତା ଅଛି, ସେ ନଦେଲେ ତାଙ୍କର ନୋକସାନ ହେବ। ସେଥିପାଇଁ ବହୁତ ଗାଡ଼ି ସଫିସିଏଣ୍ଟ ଗାଡ଼ି ଆସିସାରିଲାଣି, ହିସାବ ନାହିଁ, ସବୁ କୋଲ୍ଡ ଷ୍ଟୋର ଗୁଡ଼ିକ ସବୁ ଗୋଦାମ ଗୁଡ଼ିକ ଭର୍ତ୍ତି ହୋଇକି ଅଛି, ରେଟ୍ ବି ମଧ୍ୟ ସନ୍ତୁଳିତ ଅବସ୍ଥାରେ ଅଛି। ଆମେ ଆଳୁଠୁ ନେଇକି ଅନ୍ୟାନ୍ୟ ଜିନିଷ ଉପରେ ସେ ଫଟୋ ଗୁଡ଼ା ମୁଁ ଫଟୋ ଅବିକା ଦେଇଦେବି। 450 ଜାଗାରେ କାଲି ଚଢ଼ଉ ହେଇଛି, ଅନେକ ଜାଗାରେ ଫାଇନ୍ ବି ହେଇଛି। ଯିଏ ଇଲିଗାଲ କାମ କରିବ, ମୁଁ କହିଛି, ତା ଉପରେ ଆକ୍ରମଣ ହେବ, ତା ଉପରେ ଚଢ଼ଉ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଲିଗାଲ କାମ ଯେମିତି ହୋର୍ଡିଂ, ଯେମିତି ମୁନାଫା କରି ଅଧିକ ମୁନାଫା ରଖିବା, ଏଇଭଳିଆ କଲେ ଆମେ ନିଶ୍ଚିତ ଭାବରେ ଆକ୍ସନ ନେବୁ। ନାଇଁ 45-50 ଇଏ ମିଥ୍ୟା ଅଛି, ସତ୍ୟ ହେଉଛି 30 ତଳକୁ ଆଳୁ ଅଛି।